ଭାଙ୍ଗିବ ହୀରାକୁଦ ବନ୍ଧ, ଭାସିଯିବ ପୁରା ଓଡ଼ିଶା। ସୁସୁ ଗର୍ଜନ କରି ପଶୁଛି ପାଣି। ଆଜି ରାତିରେ ଦୁଇଫାଳ ହେବ ହୀରାକୁଦ ବନ୍ଧ। ଉଛୁଳୁଛି ହୀରାକୁଦ, ଓଡ଼ିଶା ପାଇଁ ବଢ଼ିଲା ଚିନ୍ତା। ଆଜି ରାତି ହେବାକୁ ଯାଉଛି କାଳରାତି। ଯିଏ ଶୋଇବ ସିଏ ମରିବ। ସତ ହେବ ମାଳିକା ବଚନ। ଖଣ୍ଡ ଖଣ୍ଡ ହୋଇଯିବ ହୀରାକୁଦ ବନ୍ଧ, ଭାସିଯିବ ପୁରା ଓଡ଼ିଶା। ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ଭୟଙ୍କର ବନ୍ୟା। ତାଳଗଛ ଉଞ୍ଚର ମାଡ଼ି ଆସୁଛି ପାଣି। ଆଉ କାଠି କୁଟା ପରି ଭାସିଯିବ ମଣିଷ ଓ ପଶୁ। ଯୁଆଡ଼କୁ ଚାହିଁଲେ ପାଣି, ଖାଲି ପାଣି। ଲଗାଣ ବର୍ଷା ନ କମୁଣୁ ଆରମ୍ଭ ହେଲାଣି ବନ୍ୟା। ଗାଁ ଗଣ୍ଡାରେ ପଶୁଛି ପାଣି। ଆଉ ଘର ସାମ୍ନାରେ ବୁଲୁଛନ୍ତି ଭୟଙ୍କର ବିଷଧର ସାପ। ଯେତେ ଯେତେ ରାତି ପାଖେଇ ଆସୁଛି ସେତେ ସେତେ ଛାତିରେ ଛନକା ପଶୁଛି। ରାତି ପାହିଲା ବେଳକୁ କିଏ କହୁଛି ଆମେ ନଥିବା, ତ ପୁଣି କିଏ କହୁଛି କେହି ଶୁଅନି। ଯିଏ ଶୋଇବ ସିଏ ମରିବ। ଆଜି ରାତି ହେଇଯିବ ଜୀବନର ଶେଷ ରାତି। ରାତିର ଅନ୍ଧକାରରେ ମାଡ଼ି ଆସୁଛି ଭୟଙ୍କର ବିପଦ। ଆଜି ରାତିରେ ଭାଙ୍ଗିବ ହୀରାକୁଦର ବନ୍ଧ। ଏଥର ମାଳିକା ବଚନ ସତ ହେବ। ଏମିତି ଅନେକ କଥା ଶୁଣିବାକୁ ମିଳୁଥିବା ବେଳେ ଲଗାଣ ବର୍ଷା କାରଣରୁ ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉପର ମୁଣ୍ଡର ବର୍ଷା ଜଳ ସବୁ ହୀରାକୁଦକୁ ପ୍ରବେଶ କରୁଥିବା ବେଳେ ଉଛୁଳୁଛି ଜଳସ୍ତର। ଏପଟେ ହୀରାକୁଦ ଜଳ ଭଣ୍ଡାରରେ କିଛି ଗେଟ୍ ଖୋଲୁଥିବା ବେଳେ ଫାଟିଲାଣି ହୀରାକୁଦ। ସବୁଠି ପ୍ରାୟ ଲୋକ ଜଳବନ୍ଦୀ ହୋଇ ରହିଥିବା ବେଳେ କିଛି ଲୋକ ଘର ଦ୍ୱାର ଛାଡ଼ି ଉଞ୍ଚା ସ୍ଥାନକୁ ଚାଲି ଯାଉଛନ୍ତି। ଧୀରେ ଧୀରେ ପାଣି ମାଡ଼ି ଆସୁଥିବା ଦେଖିବାକୁ ମିଳୁଛି। ଏନେଇ ପାଣିପାଗ ବିଭାଗ ସତର୍କ ଜାରି କରିଥିବା ବେଳେ କୌଣସି ପ୍ରକାରର ଗୁଜବ ଉପରେ ଭରସା ନ କରିବାକୁ ସଚେତନ କରିଛନ୍ତି। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣଙ୍କର ଛୋଟ ଛୋଟ ସଚେତନତା ଆପଣଙ୍କ ଜୀବନ ବଞ୍ଚାଇ ଦେଇପାରେ।